ପଶ୍ଚିମ ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥା ଧୀମା। ଲକଡାଉନ ଯୋଗୁଁ ବନ୍ଦ ରହିଛି ସମସ୍ତ କୋର୍ଟ କଚେରୀ। ଶୁଣାଣି ହୋଇନପାରି ବନ୍ଦ ପଡ଼ିଛି ଲକ୍ଷାଧିକ ମାମଲା। ଆନ୍ଦୋଳନ ଜନିତ ସମସ୍ୟା ହେଉ କି କରୋନା ଯୋଗୁଁ ବାଧାପ୍ରାପ୍ତ ହୋଇଛି ପଶ୍ଚିମ ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା। କରୋନାର ପ୍ରଥମ ଲହର ପରଠାରୁ ଅଧିକାଂଶ ସମୟ କୋର୍ଟ କଚେରୀ ବନ୍ଦ ରହୁଥିବା ବେଳେ ଶୁଣାଣି ହୋଇନପାରି ପଡ଼ି ରହୁଛି ଲକ୍ଷାଧିକ ମାମଲା। ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ୁଥିଲେ ବି ବଢ଼ୁନି ମାମଲା ଶୁଣାଣିର ସଂଖ୍ୟା। ଶୁଣାଣି ନ ହେବା ଫଳରେ ସଜା କାଟିବାର ଦୀର୍ଘ ଦିନ ପର୍ଯ୍ୟନ୍ତ ଜେଲ୍ରେ ବନ୍ଦୀ ରହୁଛନ୍ତି ନିରୀହ ଜନତା। ପଶ୍ଚିମ ଓଡ଼ିଶାର ପ୍ରାୟ 10ରୁ ଅଧିକ ଜିଲ୍ଲାର ନ୍ୟାୟିକ ବ୍ୟବସ୍ଥା କଚ୍ଛପ ଗତିରେ ଚାଲିଥିବା ନେଇ ସାମ୍ନାକୁ ଆସିଛି ତଥ୍ୟ। ନ୍ୟାସନାଲ୍ ଜୁଡିସିଆରୀ ଡାଟା ଅନୁଯାୟୀ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ବିଚାରାଧୀନ ରହିଛି ପ୍ରାୟ 350,549 ମାମଲା। ପ୍ରଥମେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ ପାଇଁ ବନ୍ଦ ରହିଥିଲା ଶୁଣାଣି ପ୍ରକ୍ରିୟା। ପରେ କରୋନାର ପ୍ରଥମ ଲହର ପରଠୁ ଲାଗି ରହିଛି ସମାନ ଅବସ୍ଥା, ଫଳରେ ବୁର୍ଲାର ରଶ୍ମିତା ତାଣ୍ଡେଙ୍କ ପରିବାର ହୁଅନ୍ତୁ ଅବା ସମ୍ବଲପୁରର ସରୋଜିନୀଙ୍କ ପରିବାରକୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବା ନେଇ ଆସିଛି ଅଭିଯୋଗ। ଜେଲ୍ ଦୁଇ ମାସ ତିନି ମାସ ହେଲାନ ବାହାରି ନାଇଁ ପାର୍ବାର ଆଜ୍ଞା, ଏ ଲକଡାଉନ ସଟଡାଉନ ଲାଗି ସବୁବେଳେ କୋର୍ଟ ଥି ଉପର ଅର୍ଡର ନାଇଁ ଦେବାର ବୋଲିକରି କହୁଛେ। ଦିହର ଅଛନ୍ ଯେ ବାହାରବାର ଟାଇମ ହେଲାନ ଯେ ଲକଡାଉନ ଲାଗି ହେଇ ନାଇଁ ପାର୍ବା, ଯାଉଛନ୍ ଯେ ଲକଡାଉନ କୋର୍ଟ କଚେରୀ ବନ୍ଦ ଅଛି ହେଇ ନାଇଁ ପାର୍ବାର। ମୋର ଦାଟି ଏନ୍ତା କେସ୍ ଟି ରହିଯାଇଛନ୍ ତ ଭିତରେ ବେଲେ ଏଇଟା ଡେଢ଼ ବରଷ ହେଲାନ ଏଇଟା ବାହାରି ପୁରା ନାଇଁ ପାର୍ବାର, ବେଲ୍ ବି ନାଇଁ ହେବା ତାକର କୋର୍ଟ କଚେରୀ ବନ୍ଦ ଅଛେ ବେଲେ ସରକାର ଟିକେ ସୁବିଧା କରିବେ ବେଲେ ଟିକେ ଜଲ୍ଦି କରି ହେବା ଏଇଟା। ହଁ ଯାଉଛନ୍ ପୁରା ଯେ ଯେ ପୁରା ସବୁବେଳେ ଯାଉଛନ୍, ଆଉ ପଇସା ପତ୍ର ବି ବହୁତ ସରିଗଲାନ, ବହୁତ ଖର୍ଚ୍ଚ ହେଇଗଲାନ, ଓକିଲ ମାନେ ଖାଲି ଦୌଡ଼ୁଛନ୍ ଆସ ଯାଅ ଆସ ଯାଅ ବୋଲି କରି କହୁଛନ୍, ବନ୍ଦ ଅଛି ଏଇଟା କୋର୍ଟ କଚେରୀ ବେଲେ ବେଲେ ବେଲ୍ଟା ଯେନ୍ତା କରି ଟିକେ ଜଲ୍ଦି ସୁବିଧା ହେବା ହେ ଉପାୟ କରିବୁନ। ଖାଲି ଲକଡାଉନ ନୁହେଁ, ବିଗତ କିଛି ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥା ବିଳମ୍ବିତ ହେଉଥିବା ଦେଖିବାକୁ ମିଳୁଛି। ଏଥିପାଇଁ ପୋଲିସର ଚାର୍ଜସିଟ୍ ଦାଖଲଠାରୁ ଆରମ୍ଭ କରି ମାଜିଷ୍ଟ୍ରେଟଙ୍କ ବଦଳି ପ୍ରକ୍ରିୟା ମଧ୍ୟ ସାଜୁଛି ପ୍ରମୁଖ ସମସ୍ୟା। ତେବେ 2020 ମସିହା ଜାନୁଆରୀ ମାସର ବିଧାନସଭା ତଥ୍ୟ ଦେଖିଲେ ରାଜ୍ୟରେ 153 ବିଚାରପତି ପଦବୀ ଖାଲି ପଡ଼ିବା ସହିତ ବିଚାରାଧୀନ ରହିଛି 14,42,410 ମାମଲା। କେବଳ ଯେ କୋଭିଡ଼ ଟାଇମ୍ରେ 3,500 ପେଣ୍ଡିଂ ଅଛି ପଶ୍ଚିମ ଓଡ଼ିଶାରେ ତାହା ନୁହେଁ, ଆପଣ ଯଦି କୋଭିଡ଼ ପୂର୍ବକୁ ବି ଯିବେ କେସେସ୍ ଗୁଡ଼ାକ ପେଣ୍ଡିଂ ଲକ୍ଷ ଲକ୍ଷ ରହୁଛି ସାରା ଓଡ଼ିଶାରେ, ଆମ ଏ ଅଞ୍ଚଳରେ ବି ରହୁଛି। ତାର ମୁଖ୍ୟ କାରଣ ହେଲା ଆପଣ ଯଦି ଦେଖିବେ କୌଣସି କେସ୍ର ଟ୍ରାଏ ଯେଉଁ କରାଯାଏ, ବିଚାର କରାଯାଏ, ସାକ୍ଷୀ ବିଚାର, ସେ ଟାଇମ୍ରେ ଦୁଇଆଡ଼ୁ ଦୁଇ ପକ୍ଷରୁ ସାକ୍ଷୀ ସମୟରେ ଆସନ୍ତିନି, ସମୟରେ ପୋଲିସ ରିପୋର୍ଟ ଦିଏନି, ଆଉ କେତେ ଜାଗାରେ ମାଜିଷ୍ଟ୍ରେଟ ମାନେ ବଦଳି ହେଇଯାଆନ୍ତି, 4 ମାସ 6 ମାସ ପର୍ଯ୍ୟନ୍ତ ନୂଆ ମାଜିଷ୍ଟ୍ରେଟ ଆପଏଣ୍ଟ ହୁଅନ୍ତିନି, ଏ ବିଭିନ୍ନ କାରଣରୁ କେସ୍ ଗୁଡ଼ାକ ଲିଙ୍ଗରିଂ କରିଥାଏ, କେସ୍ ଗୁଡ଼ାକ ବଢ଼ି ବଢ଼ିଯାଏ। ସେଥିପାଇଁ ପଶ୍ଚିମ ଓଡ଼ିଶା ତରଫରୁ ଆମେ ଦୀର୍ଘ 50 ବର୍ଷ ହେଲା ଦାବି କରୁଛୁ ଏଇଟା ଗୋଟେ ହାଇକୋର୍ଟ ବେଞ୍ଚ ଦିଅନ୍ତୁ, କୋର୍ଟ କଚେରୀକୁ ବଢ଼ାନ୍ତୁ। ଆପଣ ଦେଖନ୍ତୁ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଯେଉଁ 4 ଭାଗ କରାଗଲା, ବର୍ତ୍ତମାନ ରେଡ଼ାଖୋଲରେ ଏଡ଼ିଜି ଖୋଲିଲା, ସବୁ ଜାଗାରେ କୋର୍ଟ ଗୁଡ଼ା ଖୋଲିଲାଣି, ତ ନିଶ୍ଚିତ ଭାବେ କୋଭିଡ଼ ପରେ ମୁଁ ଭାବୁଛି ନିଶ୍ଚୟ ତ୍ୱରାନ୍ୱିତ ହେବ, କିନ୍ତୁ ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟକୁ ପୁନର୍ବିଚାର କରି କେମିତି କେସ୍ ଜଲ୍ଦି ଫଏସଲା ହେବ, ଲୋକେ କେମିତି ନ୍ୟାୟ ଜଲ୍ଦି ପାଇବେ, ସେ ଦିଗରେ ନିଶ୍ଚିତ ପଦକ୍ଷେପ ନେବା କଥା। ତେବେ ବିଗତ 50 ବର୍ଷ ଧରି ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଦାବି ହେଉଥିଲେ ମଧ୍ୟ ପଦକ୍ଷେପ ନେଉନାହାନ୍ତି ସରକାର। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରନ୍ତି ତେବେ ଏସବୁ ସମସ୍ୟା ଦୂର ହୋଇପାରନ୍ତା। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟଭଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।